ନମସ୍କାର ସମସ୍ତଙ୍କୁ। ଜୟ ଜଗନ୍ନାଥ। ନବରାତ୍ରିର ସମସ୍ତଙ୍କୁ ଶୁଭେଚ୍ଛା। ଯୋଉ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ଯେଉଁ ମହାସଂଗ୍ରାମ ଚାଲିଛି ଓଡ଼ିଶାରେ, ଆପଣମାନେ ଜାଣିଥିବେ, ଆପଣମାନଙ୍କର ସହଯୋଗରେ ଏବଂ ବହୁତ ବର୍ଷର ଅକ୍ଳାନ୍ତ ପରିଶ୍ରମରେ ଆମେ 11 ସେପ୍ଟେମ୍ବର ଭୁବନେଶ୍ୱର ଚାଲକୁ ବହୁତ ସଫଳ ଭାବରେ ଆମେ ପ୍ରକାଶ କଲେ ନିଜର ଅସନ୍ତୋଷ ଏବଂ ନିଜର ହକ୍ ଏବଂ ସ୍ୱାଭିମାନ ପାଇଁ। ଆପଣମାନେ ବହୁ ସଂଖ୍ୟାରେ ଆସିଥିଲେ। ଯିଏ ବି ଯେଉଁ ଭଳିଆ ପରିସ୍ଥିତି ଥିଲା, ଯାହାର ଯାହା ବି ଇମ୍ପୋର୍ଟାଣ୍ଟ କାମକୁ ପଛରେ ପକେଇକି ସେମାନେ ଆସିଥିଲେ। ଆଉ ସେ ମାଆକୁ ପ୍ରଣାମ, ସେଇଭଳିଆ ଯିଏକି ମାନେ ନିଜ ପିଲାଙ୍କୁ ନିଜ ହକ୍ ସ୍ୱାଭିମାନ ପାଇଁ ବି ବର୍ଷାରେ ଭିଜିକି ଆସିକି ନିଜ ହକ୍ ପାଇଁ ଛିଡ଼ା ବି ହେଇଥିଲା। ବହୁତ ମହିଳା ଆସିଥିଲେ। ତାପରେ ପୁରା ବ୍ଲକ ଠାରୁ ସଚିବାଳୟ ଭୂକମ୍ପ ପଡ଼ିଲା ଯେ ଏତେ କର୍ମଚାରୀ ଏକା ସାଙ୍ଗରେ ତା ବର୍ଷାରେ ଏକତ୍ରିତ ହେଇପାରିଲେ ନିଜ ଇଏ ପାଇଁ। ଆଉ ସମସ୍ତେ ବି ସପୋର୍ଟ କଲେ, ନାହିଁ, ଏଇଟା ଠିକା ପ୍ରଥା ନିହାତି ହଟିବା କଥା। ଯେ ରେଗୁଲାର ହେଇଥାନ୍ତୁ, ରିଟାୟାର୍ଡ ପର୍ସନ୍ ହେଇଥାନ୍ତୁ, ସେ ଆଇଏଏସ୍ ହେଇଥାନ୍ତୁ, ଓଏଏସ୍ ହେଇଥାନ୍ତୁ, ରେଗୁଲାର ମାନେ ଏଏସ୍ଓ ଯେଉଁମାନେ ଅଛନ୍ତି, ସେମାନେ ବି ସମସ୍ତେ ଯେ ନାଇଁ, ଆମେ ସୁବିଧା ରହିଗଲୁ, ସେମାନେ ବି ଦୁଃଖରେ ରହୁଛନ୍ତି, ଆମେ କମ୍ ଦରମା ପାଉଛନ୍ତି, ସେମାନଙ୍କର ଦାବି ପୂରଣ ହଉ। ଆ ଭିତରେ ମୁଁ ତ ଲାଷ୍ଟ ଥର କହିଥିଲି, ଆଜି ଯେଉଁ ଯାଇଥିଲୁ ଆମେ, ଆମର ଉପଦେଷ୍ଟା ପ୍ରଭାତ ସାର୍ ମୁଁ ଯାଇଥିଲୁ, ରାଜ୍ୟର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲୁ ଏବଂ ରାଜ୍ୟ ସରକାର ପୁରା ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେ ସମସ୍ତେ କହୁଛନ୍ତି ସରକାର କ'ଣ କରିବେ? ହଁ, ସରକାରଙ୍କ ପାଖରେ ସବୁ ବିକଳ୍ପ ଅଛି। ସରକାର ଚାହିଁଲେ କିଛି ବି କରିବେ। କିନ୍ତୁ ଆଗ ଥରକ ଯେତେବେଳେ 50% ବଢ଼ିଥିଲା, ଆମ ଆଗରେ ପ୍ରକାଶ କରିଥିଲେ ଯେ ଆମେ 50% ଦରମା ବଢ଼ଉଛୁ, ତାପରେ ଆପଣଙ୍କ 2 ମାସ ଭିତରେ କରିବୁ। ଆଉ 50% କହିକି ତ 25% କି ଅଳ୍ପ ଇଏ କରିନଥିଲେ। ଯାହା ବି ନିଷ୍ପତ୍ତି ସରକାର ନେବେ, ଆମକୁ ଅବଗତ କରାଇବେ, ସେଇ ହିସାବରେ ଘୋଷଣା ହେବ। ଆମେ ବି ପୁରା ଷ୍ଟାଣ୍ଡ ପ୍ରଥମରୁ ରଖିଛୁ ଯେ ଆମେ କୌଣସି ଆଉ କିଛି ଅଲଗା ବିକଳ୍ପ ନୁହେଁ, ପୁରା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ସହିତ ଆମର 6 ବର୍ଷକୁ ଯୋଗ କରିବା, 6 ବର୍ଷ ପୁଣି ଯୋଗ, ସବୁ ଫାଇନାନ୍ସିଆଲ ବେନିଫିଟ୍, ଛଅଟା ଇନକ୍ରିମେଣ୍ଟ ସହିତ। ରାଜ୍ୟ ସରକାର ସେଇ ହିସାବରେ ବି କାମ ଆରମ୍ଭ କରିଛନ୍ତି। ବହୁତ ବର୍ଷର ଦାବି ଆମର ପୂରଣ ହେବାକୁ ଯାଉଛି। ହଁ, ଆଉ ଯଦି ବି ସରକାର କିଛି ମନୋବଳ କହିବେ, ଯଦି ଏଇଟା ନାହିଁ, ଏଇଟା ନାହିଁ, ଏବେ କରିବୁ, ସେ ଆମକୁ ଅବଗତ କରିବେ। ସେଥିପାଇଁ ଆପଣମାନେ କିଛି ବି ପୁଙ୍ଖାନୁପୁଙ୍ଖ ରଖନ୍ତୁ ନାହିଁ। ଆମକୁ ଅବଗତ ନ କରିକି ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେବେ, ସେଥିପାଇଁ ଯେତେବେଳେ ଆମେ ଆଲୋଚନା କରାଇ ଦେଇଥିଲୁ, କୌଣସି ମହାସଂଘରେ କେତେ ଏତେ କର୍ମଚାରୀ ଯାଆନ୍ତି ନାହିଁ, 50 ଜଣ ଉର୍ଦ୍ଧ୍ୱ କମ, ସବୁ ବିଭାଗର ଆଉ ସବୁ ନେତୃତ୍ୱଙ୍କୁ ସାଙ୍ଗରେ ନେଇକି ଯାଇଥିଲୁ। ଆମେ ବି ଯେତେବେଳେ ଆଲୋଚନା ବି ଆରି ଭିତରେ ହେବା ପାଇଁ ଅଛି, ଯେହେତୁ ଆଜି ମୁଖ୍ୟ ଶାସନ ସଚିବ ଅସୁସ୍ଥତା ଥିଲେ, ଆମେ ସନ୍ଧ୍ୟାବେଳେ ଆଲୋଚନା କରିପାରିଲୁନୁ। ଆମେ କାଲି ମଧ୍ୟ ଯିବୁ। ଦିନେ ଦିନ ଭିତରେ ପୁଙ୍ଖାନୁପୁଙ୍ଖ ଡେଟ୍ ଆଉ ଇଏର ଆସିଯିବ ଡେଟ୍। ଆଲୋଚନା ପାଇଁ ସମସ୍ତେ ଆସିବେ। ଆମେ ଯେତେ ଜଣ ବି ଭିତରକୁ ଆଲୋଚନା କରିବାକୁ ଗଲେ, ଜଣେ, ଦି ଜଣ, ପାଞ୍ଚ ଜଣ, 10 ଜଣ, ସେଦିନ ତ ଆପଣମାନେ କହିଥିଲେ ପାଞ୍ଚ ଜଣିଆ କହୁଥିଲେ, ନାଇଁ, ଆମେ 10 ଜଣିଆ ପାଇଁ କହିଥିଲୁ। ଯିଏ ବି ଯାଆନ୍ତୁ, କିନ୍ତୁ ବାହାରେ ସମସ୍ତେ ରହିବେ, ସବୁ ପ୍ରତିନିଧି ରହିବେ। ଯାହା ବି ନିଷ୍ପତ୍ତି ହେବ, ସମସ୍ତଙ୍କର ମତାମତ ନେଇକି ଆମେ ଆଗକୁ ବଢ଼ିବୁ। ଆଉ ସମସ୍ତଙ୍କ ସହଯୋଗରେ ବି ଆମେ ଆଗକୁ ବଢ଼ିଥିଲେ। ତାର ପ୍ରଭାବ 11 ସେପ୍ଟେମ୍ବର ଭୁବନେଶ୍ୱର ଚାଲର ପ୍ରଭାବ ପଡ଼ିଥିଲା। ଆଉ ସେଥିପାଇଁ ଆପଣ ଜମା ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ସରକାର ମନ ବଳେଇ ସାରିଛନ୍ତି ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ। ତା ପାଇଁ ଯେଉଁ ଫାଇନାନ୍ସିଆଲ ଇମ୍ପ୍ଲିମେସନ୍ ଯେଉଁ ରହୁଛି, ସେଥିପାଇଁ 1 year, 2 year, 3 year, 4 year, 6 year, 8 year ଯେଉଁମାନେ ହେଇଛନ୍ତି, what is the benefit, ଯେଉଁ ଇୟର ୱାଇଜ୍ କେତେ ବଜେଟ୍ ମାନେ ଫାଇନାନ୍ସିଆଲ ରହୁଛି, ତା ପାଇଁ ମଧ୍ୟ ଚାଲିଛି କାଲକୁଲେସନ୍। ହୋପ୍ କି ଆମେ ଆଶା ରଖିଛୁ ଯେ ଠିକ୍ ଆମର ଦୁର୍ଗା ପୂଜା ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିବେ। ଆଉ ରହିଲା କ୍ୟାବିନେଟ୍ କଥା, କ୍ୟାବିନେଟ୍କୁ ନେବେ, ସାଙ୍ଗେ ସାଙ୍ଗେ ନେଇପାରିବେ। ଖାଲି ଗୋଟେ ଫାଇନାନ୍ସିଆଲ ମେମୋରାଣ୍ଡମ୍ ପ୍ରେସ୍ ହେଇଗଲେ ସରକାର ଘୋଷଣା କରିପାରିବେ। ଆଉ ଆମେ ମଧ୍ୟ କହିଲୁ, ଯେହେତୁ ଦେଖିଲୁ ବି, ଅବଗତ ହେଲୁ ବି, ଏ ଟିକେ ଜଟିଳ ପ୍ରକ୍ରିୟା। ଆର ବର୍ଷରୁ ବି ସେଇ 6 ଇୟର ଆଡ୍ ପାଇଁ ବହୁତ ଅଧିକାରୀଙ୍କ ସହିତ କଥା ହେଇଥିଲୁ। ବହୁତ ଜଟିଳ ସମସ୍ୟା ଥିଲା, ତାକୁ ମଧ୍ୟ ବହୁତ ଗୁରୁତର ସହିତ ସେଟା ସର୍ଟ ଆଉଟ୍ ବି ହେଇଛି। ଆଉ ଆମେ କହିଲୁ, ଯଦି ସରକାର ଆରି ଭିତରେ ସବୁ କାମ ନ ସରିପାରୁଛି, ସରକାର ବି ଘୋଷଣା କରିଦେଇ ପାରନ୍ତି। ତାପରେ ଆମେ ସବୁ ଡକୁମେଣ୍ଟ ଯାହା ବାହାରିବ, ଆମେ ସରକାର ସେଥି ବାବଦରେ ବି ଅବଗତ କରେଇଛୁ। ହୋପ୍ କି ସବୁ ଠିକ୍ ଠାକ୍ ଯିବ। ନହେଲେ ତ ବିକଳ୍ପ ଆମର ଯଦି, ହଁ, ସରି, ବର୍ଷା ଦିନରେ ବର୍ଷାରେ ଏତେ ଭିଜି ଭିଜିକି ହେଇପାରିଲା, ସେଇଟା ଗୋଟେ ବହୁତ ପ୍ରଭାବ ପଡ଼ିଛି। ତାଠୁ ବେଶୀ ପ୍ରଭାବ ଆମେ ଯାହା ପ୍ରଶାସନକୁ ପ୍ରତିଶ୍ରୁତି ଦେଇଥିଲୁ, ପୋଲିସ ପ୍ରଶାସନକୁ ପ୍ରତିଶ୍ରୁତି ଦେଇଥିଲୁ, ଆମେ ଗୋଟେ ଇଞ୍ଚି ବି ଆପଣ ଯୋଉଠି କହିବେ ଆମେ ଘୁଞ୍ଚିବୁନୁ, ଶୃଙ୍ଖଳିତ ଭାବେ କରିବୁ। ଏବଂ ଆମ ପଛରେ ବହୁତ ଉଚ୍ଚ ପଦସ୍ଥ ଅଧିକାରୀ ବି ଥିଲେ। ଯୋଉଠୁ ଆମକୁ ଦେଇଥିଲେ, ଆମେ ତାର 50 ଫୁଟ ପୂର୍ବରୁ ଆମେ ଗାଡ଼ି ରଖିଥିଲୁ। ଏବଂ ଏତେ ଶୃଙ୍ଖଳିତ, ମାନେ ଖାଲି ପୋଲିସ ପ୍ରଶାସନ ନୁହେଁ, ସଚିବାଳୟ ବହୁତ ବହୁତ ଅଧିକାରୀ ମଧ୍ୟ ଆମେ ସହିତ ମାନେ ବହୁତ ଖୁସି ହେଲେ ଯେ ପିଲା ହକ୍ କଲେ, କିନ୍ତୁ କିଛି ବିଶୃଙ୍ଖଳା କଲେନି। ଏଇଟା ହେଉଛି ଆମର ଗୋଟେ ନିହାତି ଗୋଟେ ପ୍ରଭାବ ଯେ ଆମେ ଶୃଙ୍ଖଳିତ ଭାବରେ କରୁଛୁ। ଆଗକୁ ଯାହା ହବ, ପୁରା ଶୃଙ୍ଖଳିତ ଭାବରେ ବି ହବ। ଆଉ ଆମର ବି ପୂର୍ବରୁ ଯେଉଁମାନେ କଣ୍ଟ୍ରାଚୁଆଲ ବି ଅଛନ୍ତି, ସେମାନଙ୍କ ପାଇଁ ବି ଯେଉଁ 6 ଇୟର ଆଡେଡ୍ ପାଇଁ, ଆଉ ଯେଉଁ ବିଶେଷ କରି ଯେଉଁମାନେ ଜୁନିୟର ଟିଚର ବନ୍ଧୁମାନେ ଅଛନ୍ତି, ସେମାନେ ବି ଆଜି ବି ଜଣେ ଆମ ସହିତ ଥିଲେ। ଆଉ ସେ ବାବଦରେ ବି ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଆରଥରକ ଯେଉଁ ଭଳିଆ ଭାବରେ ସେମାନେ କଣ୍ଟ୍ରାଚୁଆଲ ସିଷ୍ଟମରୁ ବାଦ ପଡ଼ିଥିଲେ, ଆଉ ସେମାନେ ବି ସରକାର ବି କହୁଛନ୍ତି ସେମାନେ 3 ଇୟର ପରେ କଣ୍ଟ୍ରାଚୁଆଲ ଯେ ସ୍କିମ୍ ଅଛି, ସେ ବାବଦରେ ଆମେ ସବୁବେଳେ କହିଛୁ ଯେ ଅଲଗା ଯେଉଁ ଡିପାର୍ଟମେଣ୍ଟ ବି ଥିଲେ, ସେମାନେ ସେଇ ସିଷ୍ଟମରୁ ବାଦ ହେଇକି କଣ୍ଟ୍ରାଚୁଆଲ ହେଇଯାଇଛନ୍ତି। ଆଉ ଏତେ ହଜାର ଯେତେବେଳେ କର୍ମଚାରୀ ହେବେ, ଏତିକି କର୍ମଚାରୀ କ'ଣ ବାଦ ପଡ଼ିବେ କି? ସେ ବାବଦରେ ମଧ୍ୟ ଆମେ ରାଜ୍ୟ ସରକାରକୁ ଅବଗତ କରେଇଛୁ। ଯାହା ବି ହବ, ମିଳିମିଶି ଭାବରେ ଆମେ ଲଢ଼ିବା ଆଗକୁ ମଧ୍ୟ। ଆଉ ଓଲ୍ଡ ପେନସନ୍ ବି ଆସୁଛି, ଓଲ୍ଡ ପେନସନ୍, ହେଲ୍ଥ ଇନ୍ସୁରାନ୍ସ, GS. ଆପଣଙ୍କୁ ଆଗରୁ ବହୁତ ଥର ବି କହିଛି, ଆମେ ଏତେ କର୍ମଚାରୀ ମିଳିତ ହୋଇ କୌଣସି ଲଢ଼େଇ ହେଇନଥିଲା। ପ୍ରଥମ ଥର ପାଇଁ 2005ରୁ ତ ଲଢ଼େଇ ଚାଲିଛି, କିନ୍ତୁ ଏହା ଏକ ନିର୍ଣ୍ଣାୟକ ଲଢ଼େଇ। ଆଶା କରୁଛୁ ଯେ ରାଜ୍ୟ ସରକାର ସେ ବାବଦରେ ବହୁତ ଜଲ୍ଦି ଆମକୁ ଡାକି ପାରନ୍ତି କିମ୍ବା ଘୋଷଣା କରିଦେଇ ପାରନ୍ତି। କିଛି କର୍ମଚାରୀ କହୁଥିଲେ 29 ତାରିଖ କ୍ୟାବିନେଟ୍। କ୍ୟାବିନେଟ୍ ଠାଇଁ କିଛି ନାହିଁ। କ୍ୟାବିନେଟ୍ 29 ତାରିଖ, 30 ହେବ, ପୁଣି 1 ତାରିଖ ବି କରିପାରିବେ, ପୁଣି 2 ତାରିଖରେ କରିପାରିବେ। ରାଜ୍ୟ ସରକାର ଯେବେ ଚାହିଁବେ କ୍ୟାବିନେଟ୍ କରିବେ, ଛୁଟିରେ ବି କରିପାରିବେ। ସେଥିପାଇଁ କିଛି ଇଏ ନୁହେଁ। ଖାଲି ସଂଗଠିତ ହେଇଥାନ୍ତୁ, ସଂଘ ଉପରେ ବିଶ୍ୱାସ କରନ୍ତୁ ଏବଂ ସରକାର ପ୍ରତିଶ୍ରୁତି ଦେଇଛନ୍ତି ମାନେ ପୂରଣ କରିବେ। ହଁ, ସରକାର କିଛି ବି କରିପାରନ୍ତି, କିନ୍ତୁ ଆମ ପାଇଁ ବିକଳ୍ପ ବି ବହୁତ ଅଛି। ରାଜ୍ୟ ସରକାର ଯଦି ପ୍ରତିଶ୍ରୁତି କଲେ, ସେଥିପାଇଁ ସରକାର ପ୍ରସ୍ତୁତ ରହିବେ। ଆମେ ବି ପ୍ରସ୍ତୁତ ଅଛୁ ସବୁ ପ୍ରକାର ପରିସ୍ଥିତିର ସାମ୍ନା କରିବା ପାଇଁ। ଆମେ ହକ୍ ଆଉ ସ୍ୱାଭିମାନ ପାଇଁ ଲଢ଼ୁଛୁ, ଜୀବନ ଦବୁ, କିନ୍ତୁ ଚୁକ୍ତି ଭିତ୍ତିକ ପ୍ରଥା ଉଚ୍ଛେଦ ହେବ, ଠିକା ପ୍ରଥା ଉଚ୍ଛେଦ ହେବ, ଏହା ଆମର ସଂକଳ୍ପ। ଜଗନ୍ନାଥ ସାକ୍ଷୀ ଅଛନ୍ତି, ମା ବି ଆସୁଛନ୍ତି। କେହି ପ୍ରଥାକୁ ଗ୍ରହଣ କରୁନାହାନ୍ତି। ଆଉ ସମସ୍ତେ ମିଳିତ ହୋଇ ଲଢ଼ିବା। ଆପଣମାନେ ବି ଏତେ ଜୋସରେ ଅଛନ୍ତି, କିନ୍ତୁ ଏଇଟା ଖାଲି ପଇସାର କଥା ନୁହେଁ, ଏଇଟା ହକ୍ ଆଉ ସ୍ୱାଭିମାନର କଥା, ଆମ ଜୀବିକା କଥା। ବାପା ମାଆଙ୍କୁ ଆମେ କିଛି ଦେଇପାରୁନାହାନ୍ତି, ଭାଇ ଭଉଣୀ କିଛି ଦେଇପାରୁନାହାନ୍ତି। ଏଇଟା ଶେଷ ହେବ ବହୁତ ଜଲ୍ଦି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆମେ ବି କାଲି ମଧ୍ୟ ପୁଣି ଯିବୁ। ଅଲଗା ଯେଉଁ ଅଧିକାରୀ ଥିଲେ, ଆମ ଆଲୋଚନା କରିବା ପାଇଁ ଯେଉଁ କୁହା ହେଇଥିଲା 26 27 ଭିତରେ କି କ'ଣ ଅସୁବିଧା ହେଲା, ସେ ବାବଦରେ ବି ପୁଣି ଅବଗତ କରିବୁ। ଆପଣ ସମସ୍ତେ ଥାଆନ୍ତୁ ଏକ ହେଇକି। ଆମେ ଚୁକ୍ତିଭିତ୍ତିକ କଥା ଉଠିବ। ଆ ପରେ ପରେ ଆମେ ଓଲ୍ଡ ପେନସନ୍ ପାଇଁ ବି ଫାଇଟ୍ କରିବା। ସେତେବେଳକୁ ଆହୁରି ଆମର ଷ୍ଟ୍ରେନ୍ଥ ହେଇଯିବ। 4 ଲକ୍ଷ କର୍ମଚାରୀ ରହିବେ। ଆମେ ସମସ୍ତେ ମିଳିତ ହେଇକି ଏ ପ୍ରଥାକୁ ଉଚ୍ଛେଦ କରିବା। ଆଉ ମା ବି ଆସୁଛନ୍ତି ଦୁର୍ଗା ପୂଜା ପୂର୍ବରୁ। ସମସ୍ତଙ୍କ ଖୁସିରେ ଭରୁ, ଏହା ହିଁ ପ୍ରାର୍ଥନା। ସମସ୍ତେ ଏକ ହେଇକି ଥାଆନ୍ତୁ, ଏକତ୍ରିତ ହେଇକି ଥାଆନ୍ତୁ। ଆଉ ଇତିହାସ ସାକ୍ଷୀ ଅଛି, କୌଣସି ସଂଘର୍ଷ କେବେ ବୃଥା ଯାଇନି, କେବେ ଯିବନି ବି। ଆପଣମାନଙ୍କ ପରିଶ୍ରମ, ବିଶେଷ କରି ବହୁତ ସଂଗଠନ ନେତୃତ୍ୱ ଯେଉଁମାନେ ବି ମାନେ ରେଗୁଲାର ହେଇଯାଇଛନ୍ତି ଆଉ ଜିଲ୍ଲା ସଭାପତି, ସମ୍ପାଦକ, ବହୁତ ପରିଶ୍ରମ ଆପଣ କରିକି 11 ସେପ୍ଟେମ୍ବର ରାଲିକୁ ସଫଳ କଲେ। ଆମେ ମଧ୍ୟ ଯେତେବେଳେ ଆଲୋଚନା ହେବ, ଆମେ ହ୍ୱାଟ୍ସଆପ୍ରେ ବି କହିଛୁ ଆପଣମାନଙ୍କୁ, ସେଇ ହିସାବରେ ସମସ୍ତେ ଆସିବେ। କି ଆଲୋଚନା କରିବାକୁ ଯିବ ନ ଯିବ ବଡ଼ କଥା ନୁହେଁ, ସମସ୍ତେ ରହିବେ। ଆମେ ଆମର ଶକ୍ତି ବି ଦେଖେଇବା ଶୃଙ୍ଖଳିତ ଭାବରେ। ଧନ୍ୟବାଦ। ଆପଣମାନେ ନିଜ ହକ୍ ପାଇଁ ଲଢ଼ୁଛନ୍ତି, ଏମିତି ଏମିତି ଲଢ଼ିବେ। ଆଶା ଆମର ବିଜୟ ବହୁତ ଜଲ୍ଦି ହେବ ଆଉ ହକ୍ ସ୍ୱାଭିମାନ ହେବ। ଧନ୍ୟବାଦ ସମସ୍ତଙ୍କୁ। ଆପଣମାନେ ନିଜ ହକ୍ ପାଇଁ ଲଢ଼ିବା ସହିତ 70,000 କର୍ମଚାରୀ ଏବଂ ତା ପୂର୍ବରୁ ଯେଉଁମାନେ 6 ଇୟର୍ କାଉଣ୍ଟ ପାଇଁ ହେଉଛନ୍ତି, ପାଖାପାଖି ଲକ୍ଷେ କୋଡ଼ିଏ ତିରିଶ ହଜାର କର୍ମଚାରୀ ପାଇଁ ଆପଣ ଲଢ଼ୁଛନ୍ତି। ଭଗବାନ ଆପଣଙ୍କୁ ଭଲରେ ରଖିବେ। ଇନକଲାବ ଜିନ୍ଦାବାଦ। ପୁଣି ଥରେ କହିବି, କୌଣସି ସଂଘର୍ଷ ଏବଂ ଏକାଗ୍ରତା କେବେ ବୃଥା ଯାଇନି। ସଂଘର୍ଷ ନିହାତି ସଫଳତା ଦେଇଛି। ପରିଶ୍ରମ କେବେ ବୃଥା ଯିବନି କି ଯାଇନି। ସେଥିପାଇଁ କୌଣସି ରୁମରରେ ବିଶ୍ୱାସ କରନ୍ତୁ ନାହିଁ। ଆଉ ସମସ୍ତେ ନିଜ ନିଜ ଜିଲ୍ଲାର ସଭାପତି, ସଂଗଠନର ନେତୃତ୍ୱମାନଙ୍କ ସହିତ ଯୋଗାଯୋଗରେ ରହିଥାନ୍ତୁ। ଆଉ କୌଣସି ଅଧିକାରୀ କି ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବାରମ୍ବାର ଫୋନ୍ କରନ୍ତୁ ନାହିଁ। ଜିଲ୍ଲା ସଭାପତି ତ ସବୁ କର୍ମଚାରୀ ଫୋନ୍ କରିବେ, ସେ କେମିତି ତା ନିଜ ଡ୍ୟୁଟି କରିବେ? ଆପଣ ଧୈର୍ଯ୍ୟ ଧରନ୍ତୁ। ସବୁ କିଛି ଠିକ୍ରେ ଚାଲିଛି। କିଛି ଅସୁବିଧା ହେଲେ ଆପଣମାନଙ୍କୁ ଜଣା ହେବ, ଆମେ ଅବଗତ ହେବା ଏବଂ ଯେଉଁ ଭଳିଆ ବସିଥିଲେ ଭିସି କରିବା, ଆସିକି ବସିବା। ଆଉ ଏ ଲଢ଼େଇ ଖାଲି ସମସ୍ତେ ଲଢ଼ୁନାହାନ୍ତି। ସବୁର ବିଭିନ୍ନ ବର୍ଗର ଶିକ୍ଷକ ନେତା ଯେଉଁମାନେ ଅଛନ୍ତି, ରେଗୁଲାର ହେଇଥାନ୍ତୁ, ସେ ହାଇସ୍କୁଲ ହେଇଥାନ୍ତୁ, ପ୍ରାଇମେରୀ ହେଇଥାନ୍ତୁ, ବିଭିନ୍ନ ନର୍ସିଂ, ଫାର୍ମାସିଷ୍ଟ, ବହୁତ ରେଗୁଲାର ଟଙ୍କାଟେ ପାଇବେନି, ସେମାନଙ୍କର ବି ସପୋର୍ଟ ଅଛି ଆମ ଉପରେ। ଆମେ ମିଳିତ ହେଇକି ଲଢ଼େଇ କରିବା, ଯେଉଁ ଭଳିଆ କରିଥିଲେ ଆଗକୁ କରିବା। ଧନ୍ୟବାଦ ସମସ୍ତଙ୍କୁ। ଆପଣମାନଙ୍କୁ ପୁଣି ଥରେ ନବରାତ୍ରି, ଦୁର୍ଗା ପୂଜାର ଶୁଭେଚ୍ଛା। ଜୟ ଜଗନ୍ନାଥ। ଇନକଲାବ ଜିନ୍ଦାବାଦ। ନମସ୍କାର।